ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ଏବେ ସ୍ୱପ୍ନ ବୋଲି ଲାଗୁଛି। ସ୍ୱପ୍ନ ଏଥିପାଇଁ କୁହାଯାଇପାରେ, କାହିଁକିନା ପୂର୍ବରୁ ଏ ନେଇ ନିଷ୍ପତ୍ତି ନିଆଗଲା ଏବଂ ନିଷ୍ପତ୍ତି ନିଆଯିବା ପରେ ବାରିପଦା ସହରଠୁ କିଛି ଦୂରରେ ଥିବା ପାଲବଣୀ ଅଞ୍ଚଳରେ 1700ରୁ ଅଧିକ ବଡ଼ ବଡ଼ ଗଛ କାଟିକି ସମ୍ପୂର୍ଣ୍ଣ ରୂପେ ପଦା କରିଦିଆଗଲା। ହେଲେ ବର୍ତ୍ତମାନ ସମୟରେ ଏହି ନିର୍ମାଣ ଆଗଉଥିବା ବେଳେ 5 ମାସ ହେଲା, କିନ୍ତୁ ଏ ନିର୍ମାଣ ଆଗେଇ ପାରୁନି। ଆପଣ ବର୍ତ୍ତମାନ ସମୟ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯୋଉଠାରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। ଏବଂ ଏ ନିର୍ମାଣ କାର୍ଯ୍ୟ ଏଥିପାଇଁ ଠପ୍ ରହିଲା, କାହିଁକିନା ଡିସେମ୍ବର 23ରେ ଯେତେବେଳେ ଏ ପ୍ରସଙ୍ଗ, ଗଛ କଟାଯାଇଛି ବୋଲି, ସଂଖ୍ୟାଧିକ ଗଛ କଟାଯାଇଛି ବୋଲି ଯେତେବେଳେ ଏ ପ୍ରସଙ୍ଗ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଗଲା, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଗଲା, ସେତେବେଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଏ ନେଇ ସରକାରଙ୍କୁ ପ୍ରଶ୍ନ ପଚାରିଲେ ଏବଂ ଉତ୍ତର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ତେବେ ସରକାର ଯଦିଓ ଉତ୍ତର ରଖିଛନ୍ତି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେହେତୁ ଏନ୍ଜିଟିରେ ମାମଲାଟି ବିଚାରାଧୀନ ଅଛି, ତେଣୁ ଏଠାରେ ଆଉ ନିର୍ମାଣ କାର୍ଯ୍ୟ ହେଉନାହିଁ। ଆସନ୍ତା ଜୁଲାଇ 7 ତାରିଖରେ ଯିଏ ଆବେଦନକାରୀ ରହିଛନ୍ତି, ସେ ମଧ୍ୟ କୋର୍ଟକୁ ପ୍ରାର୍ଥନା କରିଛନ୍ତି କି ଯେହେତୁ ସରକାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏବଂ ଏହି ମାମଲାରେ ଯେତେ ଜଣଙ୍କୁ ପକ୍ଷ କରାଯାଇଥିଲା, ସେଥିରୁ ଜଣେ କିମ୍ବା ଦୁଇ ଜଣ ଉତ୍ତର ରଖିଥିବା ବେଳେ ଅନ୍ୟମାନେ ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ରଖିପାରିନାହାନ୍ତି, ତେଣୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ଜୁଲାଇ 7ରେ ଏଇ ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ଭାଗ୍ୟ ଝୁଲୁଛି ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଏଠି କାମ ଆଗେଇ ପାରୁନି। ଆମ ସହିତ ସ୍ଥାନୀୟ ଯୁବକ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବି କି ଏଠି ବାରିପଦାରେ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ହେଲେ ଅତ୍ୟାଧୁନିକ ବସ୍ ସେବା ମିଳିବ, ଲୋକମାନେ ସୁବିଧା ପାଇବେ। ଇଏ ଗୋଟେ ସ୍ୱପ୍ନ ଥିଲା ଏବଂ ସେଇ ଅନୁଯାୟୀ କାମ ମଧ୍ୟ ଆଗଉଥିଲା। କିନ୍ତୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେତେବେଳେ ମାମଲା ଗଲା ଏବଂ ଯେତେବେଳେ ସରକାର ବର୍ତ୍ତମାନ ଉତ୍ତର ଦେଇପାରୁନାହାନ୍ତି, ବର୍ତ୍ତମାନ ସମୟରେ ଏଇ କାମ କେତେ ଆଗେଇବ କି ଆଗେଇବନି, ଇଏ ଗୋଟେ ପ୍ରଶ୍ନବାଚୀ ଘେରକୁ ଚାଲିଯାଇଛି, ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଚାଲିଯାଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ମାନେ ବସ୍ ସୁବିଧା ଦରକାର, ବସ୍ ଟର୍ମିନାଲ ବି ହେବା ଦରକାର। କିନ୍ତୁ ଯୋଉ ବସ୍ ଟର୍ମିନାଲ ବନେଇବା ପାଇଁ ପୂର୍ବ ସରକାରରେ ମଧ୍ୟ ଜାଗା ଚିହ୍ନଟ କରାଯାଇଥିଲା, ପ୍ରଶାସନ ମଧ୍ୟ ଜାଣିଛନ୍ତି। ଯଦି ସରକାର ବଦଳିବା ପରେ ଏମାନେ ନିଜ ଇଗୋକୁ ସାଟିସ୍ଫାଇଡ୍ କରିବାକୁ ଯାଇକି ନିଜେ ଯୋଉଠି ଚାହିଁବେ ସେଇ ଅନୁସାରେ ଜାଗା ଚୁଜ୍ କରୁଥିଲେ। ଆଉ ଯୋଉଠି ଜାଗା ଚୁଜ୍ କରୁଥିଲେ, ହଜାର ହଜାର ଗଛ ସେଠି ଥିଲା। ସେଇ ହଜାର ହଜାର ଗଛ ସେମାନେ କାଟିକି ସଫା କଲେ, ତାପରେ ବସ୍ ଟର୍ମିନାଲ କରିଥାନ୍ତେ। କିନ୍ତୁ ସେମାନେ କୌଣସି ମାନେ କ୍ଲିୟରେନ୍ସ ନ ଆଣିକି ଏଇ ଯୋଉ ଗଛଟା କାଟିଲେ, ଯାହା ଫଳରେ ଅବାଧରେ ଗଛ କଟାଗଲା ଆଉ ଲୋକମାନଙ୍କର ସୁବିଧା ପାଇଁ ବସ୍ ଟର୍ମିନାଲ ମଧ୍ୟ ହେଇପାରିଲା ନାହିଁ। ଯାହା ଫଳରେ ଏଠି ଲୋକମାନଙ୍କର ସଫର ମାନେ ଲୋକମାନେ ଏଠି ସଫର ହେଲେଣି। କାହିଁକି ଆପଣ ମୁଁ କହିଦେବାକୁ ଚାହୁଁଛି, ବର୍ତ୍ତମାନ 40 ଡିଗ୍ରୀ ଉପରେ ଯୋଉ ତାପମାତ୍ରା ରହୁଛି, ତାର କାରଣ ହେଉଛି ଏଇ ଅବାଧ ଗଛ କଟା ପାଇଁ। ଫରେଷ୍ଟ ବିଭାଗ କିଛି କହୁନାହିଁ। ଏଇ ଯୋଉ ବିକାଶ କାମରେ ଠିକା କାମ ପାଇଁ ସେମାନେ ପ୍ରଫିଟ ପାଇବେ, ଯାହା ଫଳରେ ଆଜି ଅବାଧ ଗଛ କଟାଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ କିଛି କରୁନାହାନ୍ତି। ସେମାନେ ଦରମା ନେଇକି ଚୁପଚାପ ବସୁଛନ୍ତି। ମୁଁ ଚାହୁଁଛି ସରକାରଙ୍କୁ, ତୁମେ ଯଦି ମୟୂରଭଞ୍ଜରେ ଫରେଷ୍ଟ ଡିପାର୍ଟମେଣ୍ଟ ରଖିଛନ୍ତି ଆପଣମାନେ, ତାହେଲେ ୟାକୁ ଉଠେଇ ଦିଅନ୍ତୁ। ସେମାନେ କିଛି କାମରେ ନାହିଁ। ସବୁ ବିନା କ୍ଲିୟରେନ୍ସ ଗଛ କଟା ଚାଲିଛି ବିକାଶ କାମରେ। ତେଣୁ ଏଇଟା ବିକାଶ କାମ ନାହିଁ, ଏଇଟା ବିନାଶ କାମ। ଯାହା ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କ ଭିତରେ ୟାକୁ ନେଇ ତ ଅସନ୍ତୋଷ ଅଛି। ଏବେ କଥା ଉଠୁଛି, ଯେତେବେଳେ ବାରିପଦା ସହରରେ ତାପମାତ୍ରା ବଢି ବଢି ଚାଲିଛି ଏବଂ ସେଇଭଳି ସମୟରେ ଆମେ ଯେତେବେଳେ ଦେଖିଲୁ କି ବାରିପଦା ସହରରେ ପାଲବଣୀ ନିକଟରେ 1700ରୁ ଅଧିକ ବଡ଼ ବଡ଼ ଗଛ କାଟି ଦିଆଗଲା ଏବଂ କାଟିବା ପରେ ମଧ୍ୟ ଏଠାରେ ଯୋଉ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ନେଇ ଆଉ କାମ ଆଗେଇ ପାରୁନି, ଅର୍ଥାତ୍ ଯଦି ପୂର୍ବରୁ ସରକାର ଏକଥା ଚିନ୍ତା କରିଥାନ୍ତେ, ଆଉ ଥରେ ଭଲ ଭାବେ ରିଭ୍ୟୁ କରିଥାନ୍ତେ, ତେବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଏ ମାମଲା ଯାଇନଥାନ୍ତା ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବସ୍ ଟର୍ମିନାଲ ନିର୍ମାଣ ହୋଇପାରୁନି, ହେଲେ ଅଯଥାରେ 1700ରୁ ଅଧିକ ଗଛ କଟି ସାରିଛି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଜୁଲାଇ 7ରେ ବର୍ତ୍ତମାନ ସମୟରେ ବାରିପଦା ସହରରେ ଯୋଉ ଅନ୍ତରାଜ୍ୟ ବସ୍ ନିର୍ମାଣର ଭାଗ୍ୟ ସେଇଠି ହିଁ ଝୁଲୁଛି କି ଜୁଲାଇ 7ରେ ପ୍ରକୃତରେ ଏଠି କାମ ଆଗେଇବ ନା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯୋଉ ଢଙ୍ଗରେ ଏଠି ଏକାଧିକ ଗଛ କଟାଯାଇଛି, ସଂଖ୍ୟାଧିକ ଗଛ କଟାଯାଇଛି, ତା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବେ। ତେଣୁ ବସଷ୍ଟାଣ୍ଡ ଆଗକୁ ହବ କି ନ ହବ, ଏ କଥା ବର୍ତ୍ତମାନ ଠାରୁ କହିବା ବେଶ ମୁସ୍କିଲ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।